ଗୋଟିଏ ପିଲା, ତାର ବୟସର ଅଲଗା ଅଲଗା ପାହାଚରେ ତାର ବାପାଙ୍କ ବିଷୟରେ କ'ଣ ଭାବିଥାଏ। 4 ବର୍ଷ, ମୋ ବାପା ମହାନ ଅଟନ୍ତି। 6 ବର୍ଷ, ମୋ ବାପା ସବୁ ଜାଣିଛନ୍ତି, ସେ ସବୁଠୁ ହୁସିଆର ଅଟନ୍ତି। 10 ବର୍ଷ, ମୋ ବାପା ଭଲ ଅଟନ୍ତି କିନ୍ତୁ ଟିକେ ରାଗି। 12 ବର୍ଷ, ମୁଁ ଯେତେବେଳେ ଛୋଟ ଥିଲି ତ ମୋ ବାପା ମୋତେ ଭଲ ପାଉଥିଲେ। 16 ବର୍ଷ, ମୋ ବାପା ବର୍ତ୍ତମାନ ଯୁଗ ସହ ତାଳ ଦେଇ ଚାଲି ଶିଖିନାହାନ୍ତି। ସତ କଥା ହେଉଛି କି ତାଙ୍କର କିଛି ଜ୍ଞାନ ହିଁ ନାହିଁ। 18 ବର୍ଷ, ମୋ ବାପା ଦିନକୁ ଦିନ ଚିଡ଼ଚିଡ଼ା ଓ ବଦରାଗି ହେଇଯାଉଛନ୍ତି। 20 ବର୍ଷ, ଓହୋ, ଏବେ ତ ବାପାଙ୍କ ସାଥିରେ ରହିବା ମୁସ୍କିଲ ହୋଇଗଲାଣି। ଜଣା ନାହିଁ ମା କେମିତି ତାଙ୍କ ସାଥିରେ ଏତେ ଦିନ ହେଲାଣି ରହିଛି। 25 ବର୍ଷ, ମୋ ବାପା ମୋର ସବୁ କଥାରେ ବିରୋଧ କରୁଛନ୍ତି, କିଏ ଜାଣେ ସେ ଦୁନିଆକୁ କେବେ ବୁଝିବେ। 30 ବର୍ଷ, ମୋର ଛୋଟ ପୁଅକୁ ସମ୍ଭାଳିବା କେତେ ମୁସ୍କିଲ ହେଇଯାଉଛି, ପିଲାଦିନେ ମୋ ବାପାଙ୍କୁ ମୁଁ କେତେ ଡରୁଥିଲି। 40 ବର୍ଷ, ଆଜିକାଲି ପିଲାମାନଙ୍କ ପାଖରେ ଭଦ୍ରାମି କି ଶିଷ୍ଟାଚାର କିଛି ବି ନାହିଁ, ମୋ ବାପା ମୋତେ କେତେ ଶୃଙ୍ଖଳା ଓ ଅନୁଶାସନରେ ବଢ଼ାଇଥିଲେ। 50 ବର୍ଷ, ଆଜିକାଲି ଆମର ଏଇ ଗୋଟିଏ ପିଲାକୁ ପାଳି ପୋଷି ବଡ଼ କରିବାରେ କେତେ ନାକେଦମ ହୋଇଯାଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ଆମ 4 ଭାଇ ଭଉଣୀଙ୍କୁ ବଡ଼ କରିବାରେ ସେ କେତେ ଦୁଃଖ କଷ୍ଟର ସାମ୍ନା କରିନଥିବେ। 55 ବର୍ଷ, ମୋ ବାପା କେତେ ଦୂରଦ୍ରଷ୍ଟା ଥିଲେ, ସେ ଆମ ଭାଇ ଭଉଣୀମାନଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରିଥିଲେ, ଆଜି ବୁଢ଼ା ବୟସରେ ବି ଆମେ ସଂଯମତାପୂର୍ବକ ଜୀବନ ବଞ୍ଚିପାରୁଛୁ। 60 ବର୍ଷ, ମୋ ବାପା ମହାନ ଥିଲେ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କର କେତେ ଯତ୍ନ ନେଉଥିଲେ। ସବୁଠୁ ସତ କଥା ହେଲା ମୋ ବାପାଙ୍କୁ ଭଲ ଭାବରେ ବୁଝିବାକୁ ମୋତେ ପୁରା 60 ବର୍ଷ ଲାଗିଗଲା। ଦୟାକରି ଆପଣ ଆପଣଙ୍କ ବାପାଙ୍କୁ ବୁଝିବାରେ ଏତେ ବର୍ଷ ଲଗାନ୍ତୁ ନାହିଁ, ସମୟ ଆଗରୁ ବୁଝିଯାଆନ୍ତୁ, କାରଣ ଆମ ବାପା ଆମ ପାଇଁ କେବେ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତି ନାହିଁ, କେବଳ ତାଙ୍କ ପ୍ରତି ଆମର ବିଚାରଧାରା ଭୁଲ ଥାଏ, ଯାହା ସମୟ ବିତିଗଲା ପରେ ଆମେ ଅନୁଭବ କରିଥାଉ। ନିଜ ବାପାଙ୍କର ସମ୍ମାନ କର ଓ ତାଙ୍କ ବିଚାରକୁ ସମ୍ମାନ କର।